ହ୍ୟାଲୋ ହାଏ ନମସ୍ତେ, ଆଶା କରୁଛି ଭିଡ଼ିଓଟାକୁ ଫାର୍ଷ୍ଟ ଲାଇ ଯାଇ ଦେଖିବେ ସମସ୍ତେ। ତ ସମସ୍ତଙ୍କୁ ୱାଟର୍ ପୁଲ୍ ବୁଲିବାକୁ ଭଲ ଲାଗେ, କିନ୍ତୁ ବର୍ଷା ଦିନରେ ୱାଟର୍ ପୁଲ୍ର ମଜା ଡବଲ। ସେଥିପାଇଁ ଆମେ ଯାଉଛୁ ଗୋଟେ ୱାଟର୍ ପୁଲ୍ ବୁଲିବା ପାଇଁ, ଯେଉଁଟାକି କଟକ ଆଠଗଡ଼ ବଡ଼ମ୍ବା ନରସିଂହପୁର ପାଖରେ। ୱାଟର୍ ପୁଲ୍ ନାଁ ହେଲା ଦେଓଝର ୱାଟର୍ ପୁଲ୍, ଆଉ ଲୋକେସନ୍ ଆପଣ ଗୁଗଲ୍ ମ୍ୟାପ୍ରେ ଇଜିଲି ମାରିବେ, ଡାଇରେକ୍ଟ ପଳେଇ ଆସିବ। ତ ଚାଲନ୍ତୁ ଯିବା ୱାଟର୍ ପୁଲ୍ ପାଖକୁ ଯାଇକି କଥା ହେବା। ହଉ ଭାଇ, ଦେଖନ୍ତୁ ବର୍ତ୍ତମାନ ହେଲା ଆଜି ଅଗଷ୍ଟ 15, ଗଣେଶ ପୂଜା କେବେ? ଗଣେଶ ପୂଜା ସେପ୍ଟେମ୍ବର 13। ସାତ। ହଁ, ଏବେଠୁ ଗଣେଶ ପୂଜା ଚାନ୍ଦା ଆଦାୟ କଲେନି, ଦେଖନ୍ତୁ ରୋଡ଼ ବ୍ଲକ୍ କରିକି ଆଦାୟ ହେଉଛି। ଆଉ ଏଇ ମୁଣ୍ଡ ଦେଖିଲନି କିଛି ନାହିଁ ଏବେଠୁ। ତ ବର୍ତ୍ତମାନ ଆମ ଡେଷ୍ଟିନେସନରେ ପହଞ୍ଚିଗଲୁଣି। ଏଇଠି ଯେଉଁ ବୋର୍ଡ଼ ମରା ହେଇଛି, ଏଇଟା ହେଲା ଦେଓଝର ୱାଟରଫଲ୍। ଆଉ ଏଇଠି ରାଇଟ୍ ସାଇଡ଼୍ରେ ଗାଡ଼ି ପାର୍କିଂ କରିବା ପାଇଁ ସୁବିଧା ଅଛି, ବାଇକ୍ 10 ଟଙ୍କା ଆଉ 4-wheeler 50 ଟଙ୍କା ଦେଇକି ଆପଣ ଏଇଠି ପାର୍କିଂ ଟିକେଟ୍ କାଟିପାରିବେ। ତା'ପରେ ଏଇଠୁ ଲେଫ୍ଟ ସାଇଡ଼୍ରେ ଯିବାର ଅଛି ଆମକୁ ୱାଟରଫଲ୍ ପାଖକୁ। ତ ଚାଲନ୍ତୁ ଗାଡ଼ି ରଖିକି ଯିବା ୱାଟରଫଲ୍। ତ ଏଇଟା ୱାଟରଫଲ୍ର ଏଣ୍ଟ୍ରି ଗେଟ୍, ଏଇଠୁ ଆପଣଙ୍କୁ 500 meter ଚାଲିକି ଯିବା ପାଇଁ ପଡ଼ିବ, ଟ୍ରେକିଂ କରିବା ପାଇଁ ପଡ଼ିବ। ତ ଜଙ୍ଗଲ ରାସ୍ତାରେ ଆପଣଙ୍କୁ ଏମିତି ଚାଲି ଚାଲି ଯିବା ପାଇଁ ପଡ଼ିବ 500 meter। 500 meter ଗଲା ପରେ ଆପଣଙ୍କୁ ୱାଟରଫଲ୍ ମିଳିଯିବ, କିନ୍ତୁ ଜଙ୍ଗଲ ଗୁଡ଼ାକ ଦେଖନ୍ତୁ, ଯେହେତୁ ବର୍ଷା ଦିନ ସେଥିପାଇଁ ଟିକିଏ ଘଞ୍ଚ ଜଙ୍ଗଲ ଦେଖାଯାଉଛି। ଏଠିକି ବହୁତ ଲୋକ ବୁଲିବା ପାଇଁ ଆସନ୍ତି, ଯେହେତୁ ବହୁତ ଫେମସ୍ ଜାଗା ଜଙ୍ଗଲ। ତ ଆଗକୁ ଯିବା ଦେଖିବା କେମିତି ଜାଗା। ତ ଫାଇନାଲି 500 meter ଚାଲି ଚାଲି ଆସିଲା ପରେ ଆମେ ପହଞ୍ଚିଗଲୁ ୱାଟରଫଲ୍ ପାଖରେ। ଆଉ ୱାଟରଫଲ୍ର ସାଉଣ୍ଡ ଦେଖନ୍ତୁ କେତେ ଜୋରରେ ପାଣି ପଡ଼ୁଛି, ଆଉ ସେ ପାଣି ଛିଟକା ଗୁଡ଼ାକ ଏତେ ବାଟ ବି ପଡ଼ୁଛି, ତ ବହୁତ ସୁନ୍ଦର ହେଇଛି। ଆଉ ଯେହେତୁ ବର୍ଷା ଦିନ ଆଣ୍ଡ ୱାଟରଫଲ୍ର ପାଖଟା ରାସ୍ତା ଟିକେ ଖସଡ଼ା ଅଛି, ତ ଆପଣ ଦେଖିକି ଆସିବେ। ତ ଚାଲନ୍ତୁ ଆମେ ଯିବା ଗାଧେଇବା ୱାଟରଫଲ୍, ଆସିକି ନଗାଧେଇକି ପଳେଇବା, ଏଇଟା କ'ଣ ଭଲ ଜମା ଭଲ ଲାଗିବନି। ତ ଚାଲନ୍ତୁ ଗାଧେଇବା। ଦେଖନ୍ତୁ ଗାଇସ୍,
आम पिला पूरा एक्साइटेड होते गाधे पा देखु देखो सार्ट पैंट खोल भितर सब पशिगले नंगला है देखो से पा पड़ू आम से जावाक ट्राए करूँ कि पा एत जोर पेलुँ आम से जा पार्न तथा जावाक ट्राए कर ¡Gracias!
तो देखंतु गाइस पानी एत जोर देह पड़ू जे बॉडी पूरा मसाज हो जाए आउ भल लगुच एत कष्ट जो आपन आसते ये गाधला बहुत बढ़िया लगे। तो या ना ला बॉडी मसाज वाटरफॉल तो वाटरफॉल बहुत सुंदर आ बहुत पानी आसुच्छे वर्तमान वाटरफॉल वर्षा दिन में जोटा कि वाटरफॉल गाधेबार मजा दिगुण हो जाए जदि एटिक गाधे पानी भितर को जदि पहरा जानी थे जी कहीं पानी सुव वर्तमान बहुत